ଗୋଚର ଜମି କବ୍ଜାର ନୂଆ ଫଣ୍ଡା କାହା ନିର୍ଦ୍ଦେଶରେ? ଆଜ୍ଞା, ଆମେ ପୁଣି ସେଇ ସୁବର୍ଣ୍ଣପୁର ଜିଲ୍ଲାର ଗୋଚର ଜମି ଜବରଦଖଲ ଉଚ୍ଛେଦ କଥା କହୁଛେ। ଜିଲ୍ଲାର ରାମପୁର ତହସିଲ ଅନ୍ତର୍ଗତ ପଣକିଟାଲ ମୌଜାର ଗୋଚର ଜମି ଜବରଦଖଲ ଉଚ୍ଛେଦ ବିଷୟରେ ଥମିବାର ନାଁ ଧରୁନାହିଁ। ପ୍ରତିଦିନ ଗ୍ରାମବାସୀ ପ୍ରଶାସନ ପାଖରେ ଅଡ଼ି ବସୁଛନ୍ତି। ଏପଟେ ପ୍ରଶାସନ ମଧ୍ୟ ଉଚ୍ଛେଦ ପାଇଁ ପଦକ୍ଷେପ ନେଉଥିବା ବେଳେ ଆଜି କିନ୍ତୁ ଜବରଦଖଲ ଉଚ୍ଛେଦକୁ ରୋକିବା ପାଇଁ କିଛି ମୁଷ୍ଟିମେୟ ଲୋକଙ୍କ ସହିତ ଜମି ମାଫିଆଙ୍କ ମଧୁଚନ୍ଦ୍ରିକାର ଖେଳ ପୂରାପୂରି ବାରି ହୋଇଥିଲା। ଶୁଣିବାକୁ ମିଳୁଛି, ଗାଁର କିଛି ମୁଷ୍ଟିମେୟ ଲୋକ ଗୋଚର ଜମି ମାଫିଆଙ୍କ ସହିତ ସମ୍ପର୍କ ରଖି ନିଜ ସ୍ୱାର୍ଥ ସାଧନ ହେତୁ ଗୋଚର ଜମି ଜବରଦଖଲ ଉଚ୍ଛେଦକୁ ରୋକିବା ପାଇଁ ପ୍ରୟାସ କରିଥିଲେ। ଗୋଚର ଜମି ଉଚ୍ଛେଦ ନ ହେଲେ କୁଆଡ଼େ ସେଇ ମୁଷ୍ଟିମେୟ ଲୋକଙ୍କ ବେପାର ବେଉସା ବହୁତ ଭଲ ହେବ। ସେଥିପାଇଁ ଗାଁର କିଛି ଲୋକଙ୍କୁ ସେମାନେ ଏଆଡ଼ୁ ସେଆଡ଼ୁ କହି ଦସ୍ତଖତର ଅଭିଯାନ ଆରମ୍ଭ କରି ପ୍ରଶାସନ ପାଖକୁ ପହଞ୍ଚିଥିଲେ। ଶୁଣିବାକୁ ମିଳୁଛି, ଏଥିରେ କିଛି ବଡ଼ ବଡ଼ିଆ ରାଜନୀତିଜ୍ଞଙ୍କ ଏଣ୍ଟ୍ରି ମଧ୍ୟ ହୋଇଯାଇଛି ପରୋକ୍ଷ ଭାବରେ। କିନ୍ତୁ ଏଠାରେ ପ୍ରଶ୍ନ, ମୋହନ ସରକାର ଗୋଚର ଜମି ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ରାଜ୍ୟର ପ୍ରତ୍ୟେକ ତହସିଲକୁ ମଧ୍ୟ ନୋଟିସ ଜାରି କରିଛନ୍ତି ଏବଂ ଓପିଏଲ୍ଇ ଆକ୍ଟ ଅନୁଯାୟୀ ଜବରଦଖଲ ଉଚ୍ଛେଦ ହେବାର ପ୍ରାବଧାନ ମଧ୍ୟ ପ୍ରଶାସନିକ ବା ଆଇନ ପାଖ ଉଲ୍ଲେଖ ରହିଛି। ଏସବୁ ନିୟମକୁ କ'ଣ ପ୍ରଶାସନିକ ଅଧିକାରୀ ଦସ୍ତଖତ ଅଭିଯାନର ନୂଆ ଫଣ୍ଡାକୁ ଦେଖି ଆଇନ ବଦଳାଇ ଗୋଚର ଜମିରେ ଦେଇପାରିବେ? ଯୋଉ ଜବରଦଖଲ ପାଇଁ, ଉଚ୍ଛେଦ ପାଇଁ ଯୋଉ ଗ୍ରାମବାସୀ ଅପରପକ୍ଷରେ ଆପଣଙ୍କ ପୁଣି ପାଖକୁ ଗ୍ରାମବାସୀ ଅଭିଯୋଗ କରିଥିଲେ, ତହସିଲଦାର ମହୋଦୟଙ୍କ ପାଖକୁ ବହୁତ ଯାଇ ଦିନ ହେଇଗଲା। ଗୋଚର ଏନେଇ ଜମି ଆପଣ କଣ ଜବରଦଖଲ କହିବେ ଉଚ୍ଛେଦ ସାର୍? ପାଇଁ ଅଡ଼ି ବସିଥିଲେ। ଏମିତିକି ତହସିଲଦାରଙ୍କୁ ଓଡ଼ିଶା ସରକାରଙ୍କ ଗୋଚର ଜମି ଜବରଦଖଲ ଉଚ୍ଛେଦର ନିର୍ଦ୍ଦେଶ କପି ସାଙ୍ଗକୁ ଓପିଏଲ୍ଇ ଆକ୍ଟ 1972 ବିଷୟରେ ଦୃଷ୍ଟି ଆକର୍ଷଣ କରାଇ ତୁରନ୍ତ ଗୋଚର ଜମି ଜବରଦଖଲ ଉଚ୍ଛେଦ ପାଇଁ ଗୁହାରି କରିଥିଲେ। ଅପରପକ୍ଷରେ ତହସିଲଦାର ମହାଶୟ ମଧ୍ୟ ଯାହା ଆଇନ ସଙ୍ଗତ ତାକୁ ପାଳନ କରାଯିବ ଓ ଅତି ଶୀଘ୍ର ଗୋଚର ଜମି ଜବରଦଖଲ ଉଚ୍ଛେଦ ସାର୍, କେତେ କରାଯିବ ବୋଲି ସମୟ ପ୍ରତିଶ୍ରୁତି ଲାଗିପାରେ? ଦେଇଥିଲେ। ସେଟା ଗୋଟେ ପର୍ଟିକୁଲାର ଟାଇମ୍ ଲାଇନ୍ ଅଛି। ତାକୁ ବିଭିନ୍ନ ନୋଟିସ୍ ପାଇଁ ରିଭିସନ୍ ଲାଗି ନୋଟିସ୍ କରାହେଇଛି। ରିଭିସନ୍ ନୋଟିସ୍ର ସମୟ ସୀମା ପାର ହେଲା ପରେ ଠିକ୍।